ଯେ ଅଧର୍ମଚାରୀ ସେ ଆହୁରି ଅଧର୍ମଚରଣ କରୁ, ଯେ ଅଶୁଚି ସେ ଆହୁରି ଅଶୁଚି ହେଉ, ପୁଣି ଯେ ଧାର୍ମିକ ସେ ଆହୁରି ଧର୍ମଚରଣ କରୁ, ପୁଣି ଯେ ପବିତ୍ର ସେ ଆହୁରି ପବିତ୍ର ହେଉ। ଦେଖ, ଆମ୍ଭେ ଶୀଘ୍ର ଆସୁଅଛୁ। ପ୍ରତ୍ୟେକ ଲୋକଙ୍କୁ ତାହାର କର୍ମ ଅନୁସାରେ ଫଳ ଦେବାକୁ ଆମର ପୁରସ୍କାର ଆମ ସଙ୍ଗରେ ଅଛି। ପ୍ରିୟମାନେ, ଆପଣ ଅଶୁଚି ହେବା ପାଇଁ ଚାହୁଁଛନ୍ତି, ତାହେଲେ ଅଧିକ ଅଶୁଚି ହୁଅନ୍ତୁ। ଧର୍ମଚାରୀ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଆହୁରି ଅଧର୍ମଚରଣ କରନ୍ତୁ, କିଛି କଥା ନାହିଁ। କିନ୍ତୁ ଯେ ଧାର୍ମିକ ହେବା ପାଇଁ ଚେଷ୍ଟା କରୁଛି ସେ ଆହୁରି ଧାର୍ମିକ ହେଉ, ଯେ ପବିତ୍ର ହେବା ପାଇଁ ଚେଷ୍ଟା କରୁଛି ସେ ଆହୁରି ପବିତ୍ର ହେଉ। କାରଣ ଯୀଶୁ କହୁଛନ୍ତି ସେ ଶୀଘ୍ର ଆସୁଛନ୍ତି। ଏଇଟା ପ୍ରକାଶିତ ବାକ୍ୟ 22 ଅଧ୍ୟାୟ 11 ଏବଂ 12 ପଦ ଲେଖା ଅଛି। ତାହାଙ୍କର ପୁରସ୍କାର ତାଙ୍କ ସଙ୍ଗରେ ଅଛି। ଯେଉଁମାନେ ଉତ୍ତମ କାର୍ଯ୍ୟ କରନ୍ତି ସେମାନଙ୍କୁ ଏହି ପୁରସ୍କାର ଦେବେ। ପ୍ରେଜ୍ ଦ ଲର୍ଡ।